ଆଖିରେ ଆଖିଏ ସ୍ୱପ୍ନ, ମନରେ କିଛି ନୂଆ କରିବାର ଇଚ୍ଛା, ଆଉ ଏଇ ଇଚ୍ଛା ଶକ୍ତି ଓ ପ୍ରୟାସ ଆଜି ଆଦିତ୍ୟଙ୍କୁ ଆଣିଦେଇଛି ସଫଳତା। ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, ପକ୍ଷୀଙ୍କ ସହ କିପରି ଆକାଶରେ ଉଡୁଛି ଖେଳଣା ଏରୋପ୍ଲେନ। ଏହାକୁ ପ୍ରସ୍ତୁତ କରିଛନ୍ତି କଟକ ତୁଳସୀପୁର ମଠ ସାହିର 14 ବର୍ଷର ବାଳକ ଆଦିତ୍ୟ ମହାରଣା। ଏତେ କମ୍ ବୟସରେ ଏରୋନଟିକାଲ ଇଞ୍ଜିନିୟର ଭଳି ତିଆରି କରିଛନ୍ତି ଉଡ଼ାଜାହାଜ, ଯାହା 800 ମିଟର ଉଚ୍ଚତା ଯାଏଁ ଉଡ଼ିପାରୁଛି। ଏବେ ଦେଖନ୍ତୁ ଏହି ମୋଟର ବୋଟ୍କୁ, ମହାନଦୀର ଗଭୀର ଜଳରେ କ୍ଷିପ୍ର ଗତିରେ ଯାଉଛି। ଆଉ ଉପରେ ରହି ଏହାକୁ ରିମୋଟ ଯୋଗେ କଣ୍ଟ୍ରୋଲ କରୁଛନ୍ତି ଆଦିତ୍ୟ। ଏପରିକି ମୋଟର ସାଇକେଲ, ଜେସିବି ମେସିନ, ରୋବଟ ଓ ସାଇକେଲ ଆଦି ମଧ୍ୟ ସେ ପ୍ରସ୍ତୁତ କରିଛନ୍ତି। ମୋର ଯେତେବେଳେ ରିମୋଟ କଣ୍ଟ୍ରୋଲ ଗାଡ଼ି ଥିଲା, ସେଇଟା ଯେତେବେଳେ ଭାଙ୍ଗିଗଲା, ତାହେଲେ ମୁଁ ସେଇ ରିମୋଟରେ ମୁଁ ଗୋଟେ ବୋଟ୍ କରିଥିଲି, ଯାହାକି ପାଣିରେ ଚାଲିଲା। ତ ଅଳ୍ପ ବାଟ ସେ ଚାଲିଥିଲା, 10 ମିଟର ଯାଇକି ଚାଲିଥିଲା। ତାପରେ ମୁଁ ଭାବିଲି କି କେମିତି ଅଧିକ ବାଟ ଯାଇକି ଆସିବ, ତ ବାପାଙ୍କୁ କହିଲି। ତ ବାପା କହିଲେ କି ଟ୍ରାନ୍ସମିଟର ଦରକାର, ତ ଟ୍ରାନ୍ସମିଟର ଆଣିବାରୁ ତ ବଡ଼ ବୋଟ୍ଟା କଲି, ତ ସେ ବହୁତ ବାଟ ଯାଉଛି। ତାପରେ ବୋଟ୍ଟା ଯେତେବେଳେ ସକ୍ସେସ୍ ହେଇଗଲା, ପାଣି ବୋଟ୍ ଯେତେବେଳେ ସକ୍ସେସ୍ ହେଇଗଲା, ତାପରେ ଯାଇକି ଏରୋପ୍ଲେନ୍ ବନେଇବାର ଚିନ୍ତା କଲି। ତ ବନେଇକି ଆଜି ମୁଁ ସକ୍ସେସ୍ ହେଇଛି। କଟକ ତୁଳସୀପୁର ସ୍କୁଲରେ 9ମ ଶ୍ରେଣୀରେ ପଢ଼ନ୍ତି ଆଦିତ୍ୟ। ଲକଡାଉନରେ ସ୍କୁଲ ବନ୍ଦ ଥିବାରୁ ୟୁଟ୍ୟୁବ୍ ଦେଖି ପ୍ଲେନ୍ ତିଆରି କରିବାର କୌଶଳ ଶିଖିଥିଲେ। ଅନେକ ଥର ବିଫଳ ହେବା ପରେ ସେ ସଫଳତା ପାଇଛନ୍ତି। ବର୍ତ୍ତମାନ ସୁଦ୍ଧା 4ଟି ଖେଳଣା ପ୍ଲେନ୍ ତିଆରି କରିବାରେ ସେ ସକ୍ଷମ ହୋଇଛନ୍ତି। ସେ ବୋଟ୍ କଲା, ପାଣି ବୋଟ୍ ଆଗେ ପ୍ରଥମ ହେଲା, ପାଣି ବୋଟ୍ ପରେ ଏରୋପ୍ଲେନ୍ ହେଲା। ତ ଏରୋପ୍ଲେନ୍ ଆମର 2-3 ପ୍ରକାର ମଡ଼େଲର ହେଇଛି। ଗୋଟେ ହେଇଛି ଆମର ଡେଲ୍ଟା ୱିଙ୍ଗ, ଗୋଟେ ହେଇଛି, ଗୋଟେ RC ପୁସର ଗ୍ଲାଇଡ଼ର ଗୋଟେ ହେଇଛି, ଆଉ ଗୋଟେ ଟ୍ରେନର ଗୋଟେ ହେଇଛି, ଆଉ ଗୋଟେ ସ୍ମଲ୍ ଟ୍ରେନର ଗୋଟେ ହେଇଛି। ଯଦି ତାକୁ ସେମିତିଆ କିଛି ଗୋଟେ ଭଗବାନ ଧର ଯଦି କା ଦୟାରୁ କି ସରକାରଙ୍କ ଇଏରୁ ଯଦି କିଛି ତାକୁ ସାହାଯ୍ୟ ମିଳନ୍ତା, ତାହେଲେ ସିଏ ତାହେଲେ ଆଗକୁ ଯିବାରେ, ଆରୁ ସିଏ ମୋର ଅନୁପସ୍ଥିତିରେ ଏସବୁ ଜିନିଷ ସିଏ କରିପାରୁଛି, ମାନେ ସିଏ ଆହୁରି କେତେ ବାଟ ଯିବ ମୁଁ ବି କହିପାରୁନି। ଖୁସି ଲାଗୁଛି, ଆଉ ତ ନାତି ମୋଠୁ ବି ବହୁତ ସଦା ଶୁଣିଛି। ଏଇ ଆଳିଆ ମେଳିଆ କରେ, ଘରଦ୍ୱାର ଟିକେ ମୁଁ ଖାଇକି ଶୋଇବାକୁ ବସିଲାକୁ ସେ ବେପାର ମେଳେଇ ଥାଏ, ମୁଁ ଚିଡ଼େ। ଏବେ ଦେଖିଲା ପରେ କେତେ ଖୁସି ଲାଗୁଛି, ହଁ ଖୁସି ଲାଗୁଛି, କ'ଣ କରିବା, ଆମେ ତ ଅଭାବ ଲୋକ। ବର୍ତ୍ତମାନ ଆଜ୍ଞା ସେ ଯେତିକି ବାଟ ଗଲାଣି, ଖାଲି ଆଙ୍କୁ ଅର୍ଥ ବାଧକ ରହୁଛି, ନହେଲେ ଆଉ କିଛି ନାହିଁ। ଇଏ କେଉଁଠି ପହଞ୍ଚିବ ଆଜ୍ଞା? ଏ ସରକାର ଯଦି କିଛି ସାହାଯ୍ୟ ଅନୁଦାନ କରନ୍ତି, ତାହେଲେ ଏ ପିଲା ଓଡ଼ିଶାର ନାଁ ରଖିବ। ଭବିଷ୍ୟତରେ ଜଣେ ଏରୋନେଟିକ୍ ଇଞ୍ଜିନିୟର ହେବାର ଲକ୍ଷ୍ୟ ରଖିଛନ୍ତି ଆଦିତ୍ୟ। ତାଙ୍କର ଏହି ପ୍ରଚେଷ୍ଟା ତାଙ୍କୁ ସଫଳତା ଆଣିଦେବ ବୋଲି ସମସ୍ତଙ୍କର ଆଶା। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସ, ଅର୍ଗସ ନ୍ୟୁଜ।